दे भला कथा कहता कण मा हला सजन बटे रे गए टेर कर मु लगे तमे कहता मु भांगी देबी मु खइता जाइले का सरक्षी बटी अलमा हां समय ने किते सरे सरी हां कौनचा पैसा हां सेन लगा देवानी बतना देबे दे देना दे देना तक चमड़ी दा बड़े से कहता ले मु का बटा भांगी बारी क्या घर भीतर पछी पछी ये रहा बैठ तो ये छोड़ो दिया माने मु कबाटा भांगुची मु भांगी पारिली जदी भला कथा जदी भांगी न पारिली तमे कचुर पेली के भांगी दबो हां हां मुंडा तो हले बाइछा हम जाउची त अरे मु खरा भीतर के छकबाटा खोला अरे मु खरा भीतर के छकबाटा खोला ना अरे मु खरा भीतर के छकबाटा
ଏଇଟା ଦେଇଟା ହାଣି ଲାଗିଲା କଣ ମିଟି ଗିରି ହେଲାନି ସତ କଥା କହ କୁହାଯାଇଥିଲା ମୋ ବାପା ଘରକୁ ଯାଇଥିଲି ପରା। କଣ ଦାନ୍ତ ଶୁଣୁଥିଲ ନାଇଁ ମୁଁ ବସୁଥିଲି। ଆଉ ବନ୍ଧୁଛି ପାଟି ଗୁଡାକୁ ଯାଇଥିଲି। କୋଚଳି ଗୁଡାକୁ ବସୁଛି ସତ କଥା କହ କୁହାଯାଇଥିଲା ବାପ ଘରକୁ ଯାଇଥିଲୁ ଆରେ ଶୁଣାରେ ତ ଚାରିଆଣି ଯେବେ ଗଲୁ ବାପ ଘରକୁ ଚାଲି ରଜ କିଲୋ ଆଲୋ ରଜ କିଲୋ ମତ ବଦନ ପଚାରି ବିରୁଡି ବାଟ ଲାଗିଲା ଏମିତି କଣ ହଉଛୁ ମାରିକି ଆଜି ଫଟେଇ କୋପା ଘର ଛଡେଇ ଦେବି ଆଜି ତୋର ଗାଡି କ୍ଷା ଚିହ୍ନିନ ମତେ କିଏ ବୋଲି ଘରେ ନ ବସୁନ ଚାଳ ବାଜିଲାନି ଆଉ ତ ଉଲି ଦେବି ଆରେ କଣ ଅଛି ତାରା ମୁହଁ ଭାଙ୍ଗି ଦେବି ଛପରା ତାରା ରଜ କରେ ଆରେ ରଜ କରେ ତୁ ପାଟି ବନ୍ଦ କରା ପଛପଟେ ଧୋଇଛି ଲାଗିଲେ କି ପବନ ହଉଛି ଥଣ୍ଡା ବାବୁ ଭଲ ହଉଛି ଆଉ ପତି କି ପବନ କିଲ ଗରମ ହଉଛି ତ ଆରେ ତୋର ବାପ ଘର ଗଲୁ ଶୁଆ ଯାଏ କିମ୍ପାର ହିଲୁ ରଜ କିଲୋ ଆଲୋ ରଜ କିଲୋ ଏଇ ଶାଢ଼ୀଟା କାହୁ ପାଇଲ
ଆରେ ବାରିଛା ତତେ ଭଲ ମନ୍ଦ ଜଣା ପଡୁନି କି ରେ କଣ ଭଲ ମନ୍ଦ ଯାହା ତ ବାଡୁଥିଲୁ ମୁଁ ସମ୍ଭାଳୁଥିଲି ହଁ ବାରିଛା ତୁ ଭଲ ମନ୍ଦ ଜାଣୁନି ତୁ କୋଉଠି କିଆ ନେଇକି ବାଡେଇ ରେ ମାଦ ହେଲା ସେ କୋଉଠି ବାଜିବ ହେଠି କଣ ଜାଣି ହବ ହସ ଭଲ ହସ ବାରିଛା ମତେ ଯେତିକି ବାଡେଇ ହଁ ରହ କଣ କରିବୁ ସେ ଦାଦି ଶାଢୀ କୋଉ ନଉ ପାଇ ହଁ କହିଲି ପରା ମୋ ଧର୍ମ ଭାଇ ମତେ ଦେଇଛି ବୋଲି ମାରି ଦେବି ମାରିଦବୁ ହଁ? ଭଲ ମାରୁଛୁ ହଁ? ଆରେ ବାରିଛା ହଁ? ତମ ହାତରେ କଣ ଖାଇଯାଉନି ରେ ରହରେ ଗାଈ ଫିଟେଇବୁ କାଳେ କହିଛୁ আমার লোক তো নাহাନ୍ତି ଆରେ ଶାଢୀ କୋଉ ପାଇ କହିଲି ପରା ମୋ ଧର୍ମ ଭାଇ ମତେ ଦେଇଛି ବୋଲି ସତ କଣ ମାରି ଦେବି ନହେଲେ ଆରେ ବାରିଛା ହଁ? ଭଲ ମାରୁଛୁ ତୁ ହଁ? ଆରେ ବଡ ରଜା ହଁ? ତୋ ମା କଥା ଟିକେ ଶୁଣୁ ମୋ ମା କଥା କଣ ହେଇଛି କଣ ଖାଇକି ତତେ ଜନ୍ମ ଦେଇଥିଲା ହଁ? ଆରେ ମା ତତେ ଜନ୍ମ ଦେଲା ଏନ୍ତୁଣି ଛାଳୁ ତଣ୍ଟି ନାଚିଥିଲା ରଜ କରେ ଆରେ ରଜ କରେ ତୁଟା ନମଲୁ ଖାଇ ବସିଲା এই কথা এগুলা তো কথা কইবনি রে বারিছা মাইকিনা রহিলা ফিয়াটা মতে মতে ভাই তুই না হসুতু হে মু কাঠি গলি আরে জিনিস কম কহু না ଆମ କଥା ମୁଣ୍ଡରୁ ମାଲ ଦେଖି କଲ କଲ ହଉଛନ୍ତି আমার লোক তো নাহাନ୍ତି ନା ନଥିଲେ କଣ କେମିତି ଗାଲ ନେଇଯିବି ଇଏ ମାଗ ଦଉଛୁ ଆରେ ଶୁଣ ଚାହୁଁଛନ୍ତି ଜାତି ଭାଇ କରିଛନ୍ତି ବିବାଦୀ ଦଶ କିଲୋ ପାନ ଦଶ କିଲୋ ଘରେ କେବେ ଛାଣୁନି ଆବନି ଭଲ କୁମ୍ଭାର ବାବାରେ ତ ମୁଣ୍ଡଟା ହଲଉଛୁ ତୋ ନିଶ ଛାଡ଼ିନି ବୋଧେ ଭଲ ତ କଣ ହେଇଛି ହଇରେ ପାଣି ପରା ମୋ ବୋପା ହାରକୁ ଗଲି ମାନେ ମୁଁ ଅଛତି ହେଇଗଲି ଟିକେ ରାମଚନ୍ଦ୍ର କଥା ଭାବିଲୁ ରାମଚନ୍ଦ୍ର ଯୋଉ ଜାଗା ଚାଷ ଉଡଉଛନ୍ତି ବସି ଆପଣ କଣ ହେଇଛି ଆରେ ରାବଣ ମାରିଲେ ସେହି ସୀତାକୁ ତଳେ ଆଣିଲେ ରଜ କରେ ଆରେ ରଜ କରେ ସେ ଅସତି ଗଣି ନଥିଲେ
ରୋଷେଇ ଖାଇତେ ଲାଗିଲା ଆମ୍ବ ଗୋଟେ ଢେଲା ଉଠା କାନ୍ଦି ନା ରୋଷେଇ କରି ଆମ ଲୋକ ତ ନାହାନ୍ତି ପାଟି କଣ କରିବି କଣ କରିବି ଆରେ କ୍ଷୀର ବଡ଼ ଚିଡ଼ିଆ ହଉଛି ଶୁଣ କାନ୍ଦେ ଆମ ଲୋକ ତ ନାହାନ୍ତି କାନ୍ଦିବନି କହ ଯୋଉଟା କହିବା କଥା କହିଦେ ଥରେ ମତେ ବୋଉ ବୋଲି ଡାକିଦେଲୁ ଭଲ ଟିକେ ଚାହିଁଛ ବାପାକୁ ଡାକିଲୁ ବାପା ଆଉ ଚଲୁଛି ତାକୁ ଇଂଲିଶ ଜାଣିଛି ତାକୁ କୁଆଡେ ପାଇଲୁ ମୋ ପୁଅ ପରା ମୋ ପୁଅ ପାଇବ କଣ ତମକୁ ବାପା ଡାକିଲେ ମତେ ବୋଉ ଡାକିଲେ ତଥାପି ଜାଣିପାରିଲନି ଶୁଣୁ ପାଠ ପଢି ଯିବୁ ଓଲୁନୁ ଲାଠ ବୋଲେ ତୋର ମନ ହଉନି ଏଡେ ବଡ ପିଲା ହେଲୁ ଶୁଣୁ ବୋଉ ପ୍ରତି ସ୍ନେହ ତ ରହୁଛି ପାଠ ପଢି ଯିବୁ ଦିଦି ଆଜି ଯୋଡ଼େ ଅଣ୍ଡା ଦେବା କଥା ଅଣ୍ଡା ଦେଇଦେବେ ଧରିକି ପଳେଇ ଆସିବୁ ହେଲା ଆଜି ତୋର ମୋର ସାଙ୍ଗ ହେଇକି ଖାଇବୁ ବାପାରେ ଯଦି ଦିଦି ତୋତେ ପଚାରିଲେ ତୋ ପାଇଁ ମୁଣ୍ଡ କୁଣ୍ଡେଇ ଆସିଲୁ ତୁ ଦିଦିକି କହିବୁ ମୋ ବୋଉ ତା ବାପାକୁ ବାଡ଼ଉଥିଲା ଯା मला मोबाईल नाही राव मते बाडणे तू आउ बाळाई पाडीबुनी नाही काय कइलू कोण बे तो कीड़ा हुकुली गला आउ लाडे होई आउ लाडे गाई अति खाली बापा गामन सेवा करिकि भलरे चले नाही मु आउ करिबि बनला हां करिबि करिबु त किए करिब कति करिबु त माइटा मोर भल हो खाली टोकामु देखिनि कथन तमे त खाली छन छन कति आला देखिजु आजि केडे बडे काम होउछि कोन होछि कौन होउछि तो किए पिदेलु मु जो लालिया को भी जानि पाने ये नी गावा खाइ देछि को हो यारी पाउनी नाही कति मोर डायरिया आजि सांसदर केडे बडे काम होउछि कोन होछि आमे लुगावटा काटिछे हां आ लुगावटा मागुनु देबे ओहो बर्तन कथा होछ ଆମ ଲୋକ ତ ନାହାନ୍ତି ଅଛନ୍ତି ରହନା ସମୟ ପଡନ ମାଗୁଛି ଲୁଗା ଖଣ୍ଡେ ମତେ ଦିଆ ହେ ସାଥେ ଲୁଗା ଖଣ୍ଡେ ମତେ ଦିଆ
बुझिता लुगा बटा ध पड़ेगा बाहरी लुगा बटा ध हो हो ताहले नानी के